ଆରେ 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 ଗ୍ରେଟ୍ ଖଲି କ'ଣ ଓଡ଼ିଶା ପଳେଇ ଆସିଲେ ନା କ'ଣ? ହ୍ୟାଲୋ ହାଏ ନମସ୍କାର ସାଙ୍ଗମାନେ, ମୁଁ ତ ସ୍ୱାଗତ କରୁଛି ମୋର ଗୋଟେ ନୂଆ ମିନି ବ୍ଲଗ୍କୁ। ଆପଣମାନେ ଦେଖି ଭାବୁଛନ୍ତି କି ଆମେ କୁଆଡ଼େ ଯାଉଛୁ ବୋଧେ? ଆଜ୍ଞା ହଁ, ଆମେ NSS ତରଫରୁ 7 ଜଣ ଯାଉଛୁ ଗୋଟେ ଜାଗାକୁ, ଯେଉଁଠି ବହୁତ ସାରା ମଜାମସ୍ତି ହେବାର ଅଛି। ଯେତେବେଳେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏଇ କ୍ୟାମ୍ପ ବିଷୟରେ ମେସେଜ୍ ଆସିଲା, ଆମେ 7 ଜଣ ଏକ୍ସାଇଟେଡ୍ ହେଇ ନାଁ ଦେଇ ବ୍ୟାଗ୍ ପ୍ୟାକ୍ କରି ଯାଇ ପହଞ୍ଚିଲୁ ସିଧା ବସ୍ଷ୍ଟାଣ୍ଡରେ, ଯେଉଁଠି ଫକୀରମୋହନ ୟୁନିଭର୍ସିଟି ଅଣ୍ଡରରେ ଥିବା ବହୁତ ସାରା କଲେଜରୁ ଆମ ପରି ମଧ୍ୟ ପିଲା ଆସିଥିଲେ। ଆଉ ଏଠୁ ବସ୍ ଯୋଗେ ଯାଇ ପହଞ୍ଚିଲୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଏତିକିରେ କ'ଣ କଥା ସରିଲା ସାଙ୍ଗମାନେ? ଆମକୁ ପୁଣି ଭୁବନେଶ୍ୱର ଯିବାର ଥିଲା ପାରଳାଖେମୁଣ୍ଡି। ସେଠି ଷ୍ଟେସନରେ ଅପେକ୍ଷା କରିଥିବା ବେଳେ ଦେଖିଲି ଗୋଟେ ସୁନ୍ଦର ଦୃଶ୍ୟ, ଯେଉଁଠି ଗୋଟେ ଛୋଟ ପିଲା ମା କୋଳକୁ ସ୍ୱର୍ଗ କରି ଶୋଇଥିଲା। ବାହାର ଦୁନିଆ ସହ କୌଣସି ସମ୍ପର୍କ ନଥିଲା ତା'ର। ମୁଁ ମନେ ମନେ ଭାବୁଥିଲି, ମୁଁ ବି ପୁଣି ଥରେ ଛୁଆ ହେଇଯାଆନ୍ତି କି, ଦୁନିଆ ଯାକର ଟେନସନ୍ରୁ ମୁକ୍ତି ପାଇଯାଆନ୍ତି। ଛାଡ଼, ସେଇଟା ତ କେବେ ହେବ ନାହିଁ। ୟାରି ଭିତରେ ଆମର ଟ୍ରେନ୍ ଆସିଯାଇଥିଲା। ଭୁବନେଶ୍ୱରରୁ ସିଟି ମାରି ନେଇ ପହଞ୍ଚିଲା ପାରଳାଖେମୁଣ୍ଡିରେ। ପହଞ୍ଚିଲା ବେଳକୁ କ୍ୟାମ୍ପର ଆୟୋଜକମାନେ ଆମକୁ ଲଞ୍ଚରେ ସୁଆଦିଆ ଭୋଜନ ଦେଇ ସ୍ୱାଗତ କରିବା ପରେ ବସ୍ରେ ନେଇଯାଇଥିଲେ ମହେନ୍ଦ୍ରଗିରି ଅଭିମୁଖେ। ରାସ୍ତାରେ ଗଲାବେଳକୁ ବାବାରେ ବାବା, ସେ ଯେଉଁ ଘାଟି ରାସ୍ତା! ଯଦି ତଳକୁ ଗଲୁ ସିଧା ଯାଇ ସ୍ୱର୍ଗରେ ଆଡ଼ଭେଞ୍ଚର କ୍ୟାମ୍ପ କରିବୁ। ସେଠି ପହଞ୍ଚିଲା ପରେ ଆମକୁ ଗୋଟେ କ୍ୟାମ୍ପ ଆଲର୍ଟ କରାଗଲା ଓ ରାତିରେ ସୁଆଦିଆ ଖାଦ୍ୟ ଖାଇ ଦିନର ସବୁଯାକ ଥକାକୁ ମେଟାଇବା ପାଇଁ ଶାନ୍ତିରେ ଶୋଇପଡ଼ିଥିଲୁ। ଆଡ଼ଭେଞ୍ଚରସ୍ କ୍ୟାମ୍ପରେ ଆଗକୁ କ'ଣ ହେଲା ଜାଣିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।